ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ସ୍ୱାଧୀନତା ଦିବସ ଉପଲକ୍ଷେ କୁନି ପିଲାଙ୍କ ପାଇଁ ସହଜ, ସରଳ ଓ ସୁନ୍ଦର ଭାଷଣଟିଏ ନେଇ ଆସିଛି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ସମ୍ମାନନୀୟ ସଭାପତି ମହୋଦୟ, ମଞ୍ଚାସୀନ ବିଶିଷ୍ଟ ଅତିଥିବୃନ୍ଦ, ଆଦରଣୀୟ ମୁଖ୍ୟ ଶିକ୍ଷକ ମହୋଦୟ, ସମ୍ମାନିତ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଅଭିଭାବକ ବୃନ୍ଦ ଏବଂ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ସାଦର ପ୍ରଣାମ। ଆଜି ଆମେ ଅତ୍ୟନ୍ତ ଗୌରବ ଓ ଆନନ୍ଦର ସହିତ ଆମ ଦେଶର 80ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଏହି ପବିତ୍ର ଦିବସ ଆମକୁ ସେହି ଅସଂଖ୍ୟ ବୀର ସନ୍ତାନଙ୍କ କଥା ମନେ ପକାଇ ଦିଏ, ଯେଉଁମାନେ ନିଜ ଜୀବନକୁ ହସି ହସି ଦେଶ ପାଇଁ ବଳିଦାନ ଦେଇଥିଲେ। ସେମାନଙ୍କର ଅପରିସୀମ ତ୍ୟାଗ, ସାହସ ଏବଂ ଦେଶପ୍ରେମ ପାଇଁ ଆଜି ଆମେ ସ୍ୱାଧୀନ ଭାରତର ନାଗରିକ ଭାବେ ଗର୍ବର ସହ ବଞ୍ଚୁଛୁ। 15 ଅଗଷ୍ଟ 1947 ମସିହାରେ ଭାରତ ପ୍ରାୟ 200 ବର୍ଷର ବ୍ରିଟିଶ ଶାସନରୁ ମୁକ୍ତି ପାଇଥିଲା। ଏହି ସ୍ୱାଧୀନତା କୌଣସି ଉପହାର ନଥିଲା, ବରଂ ଲକ୍ଷ ଲକ୍ଷ ଦେଶପ୍ରେମୀଙ୍କ ରକ୍ତ, ତ୍ୟାଗ ଓ ସଂଘର୍ଷର ଫଳ ଥିଲା। ମହାତ୍ମା ଗାନ୍ଧୀଙ୍କ ଅହିଂସା ଆନ୍ଦୋଳନ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସାହସିକ ନେତୃତ୍ୱ, ଶହୀଦ ଭଗତ ସିଂ, ସୁଖଦେବ, ରାଜଗୁରୁ, ଚନ୍ଦ୍ରଶେଖର ଆଜାଦ, ରାଣୀ ଲକ୍ଷ୍ମୀବାଈ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଜବାହରଲାଲ ନେହେରୁ ଏବଂ ଅନେକ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ଅବଦାନ ଚିରସ୍ମରଣୀୟ। ଆମ ଓଡ଼ିଶା ମାଟି ମଧ୍ୟ ଦେଶପ୍ରେମୀ ବୀରମାନଙ୍କ ତ୍ୟାଗରେ ଗୌରବାନ୍ୱିତ। ବୀର ସୁରେନ୍ଦ୍ର ସାଏ, ଜୟୀ ରାଜଗୁରୁ, ବାଜି ରାଉତ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ ପ୍ରମୁଖଙ୍କ ଅବଦାନ ଆମ ପାଇଁ ପ୍ରେରଣାର ଉତ୍ସ। ବନ୍ଧୁଗଣ, ସ୍ୱାଧୀନତାର ଅର୍ଥ କେବଳ ବିଦେଶୀ ଶାସନରୁ ମୁକ୍ତି ନୁହେଁ। ପ୍ରକୃତ ସ୍ୱାଧୀନତା ସେତେବେଳେ ସାର୍ଥକ ହୁଏ, ଯେତେବେଳେ ପ୍ରତ୍ୟେକ ନାଗରିକ ଶିକ୍ଷିତ, ସଚେତନ, ସତ୍ୟନିଷ୍ଠ ଏବଂ ଦାୟିତ୍ୱବାନ ହୋଇଥାନ୍ତି। ଆମ ସମ୍ବିଧାନ ଆମକୁ ଅନେକ ଅଧିକାର ଦେଇଛି, କିନ୍ତୁ ସେହି ସହିତ ଆମ ଉପରେ କିଛି ମୌଳିକ କର୍ତ୍ତବ୍ୟ ମଧ୍ୟ ନ୍ୟସ୍ତ କରିଛି। ତେଣୁ ଦେଶର ଉନ୍ନତି ପାଇଁ ଆମେ ସମସ୍ତେ ନିଜ ନିଜ କର୍ତ୍ତବ୍ୟ ସଠିକ୍ ଭାବେ ପାଳନ କରିବା ଆବଶ୍ୟକ। ଆଜି ଭାରତ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ମହାକାଶ ଗବେଷଣା, କୃଷି, ଶିକ୍ଷା, କ୍ରୀଡ଼ା, ସ୍ୱାସ୍ଥ୍ୟ ଏବଂ ଡିଜିଟାଲ ପ୍ରଯୁକ୍ତି କ୍ଷେତ୍ରରେ ନୂତନ ସଫଳତା ହାସଲ କରିଛି। ବିଶ୍ୱ ମଞ୍ଚରେ ଭାରତର ସମ୍ମାନ ଦିନକୁ ଦିନ ବଢ଼ିଚାଲିଛି। ଏହି ସଫଳତାକୁ ଆହୁରି ଆଗକୁ ନେବା ଦାୟିତ୍ୱ ଆଜିର ଯୁବପିଢ଼ିଙ୍କ ଉପରେ ରହିଛି। ପ୍ରିୟ ଛାତ୍ରଛାତ୍ରୀମାନେ, ଆପଣମାନେ ହିଁ ଆସନ୍ତାକାଲିର ଭାରତର ଭବିଷ୍ୟତ। ଆପଣମାନେ ମନୋଯୋଗର ସହ ପାଠ ପଢ଼ନ୍ତୁ, ଶୃଙ୍ଖଳାବଦ୍ଧ ଜୀବନ ବ୍ୟତୀତ କରନ୍ତୁ, ବଡ଼ମାନଙ୍କୁ ସମ୍ମାନ ଦିଅନ୍ତୁ, ପରିବେଶକୁ ସୁରକ୍ଷା କରନ୍ତୁ, ଗଛ ଲଗାନ୍ତୁ, ସ୍ୱଚ୍ଛତା ରକ୍ଷା କରନ୍ତୁ ଏବଂ ସଦା ଦେଶର ସ୍ୱାର୍ଥକୁ ପ୍ରାଧାନ୍ୟ ଦିଅନ୍ତୁ। ଆମେ ଧର୍ମ, ଜାତି, ଭାଷା ଓ ପ୍ରାନ୍ତ ଭେଦଭାବକୁ ଦୂରେଇ ଭାରତୀୟ ଭାବେ ଏକତାର ସହ ବଞ୍ଚିବାକୁ ଶିଖିବା ଉଚିତ। ବିବିଧତାରେ ଏକତା, ଏହା ହେଉଛି ଆମ ଦେଶର ସବୁଠାରୁ ବଡ଼ ଶକ୍ତି। ଏହି ଏକତାକୁ ବଜାୟ ରଖିବା ହିଁ ପ୍ରକୃତ ଦେଶପ୍ରେମ। ଆସନ୍ତୁ, ଏହି ପବିତ୍ର ଅବସରରେ ଆମେ ସମସ୍ତେ ଶପଥ ନେବା ଯେ ଆମେ ସତ୍ୟନିଷ୍ଠ ନାଗରିକ ହେବା, ଦେଶର ସମ୍ବିଧାନକୁ ସମ୍ମାନ କରିବା, ପରିବେଶକୁ ସୁରକ୍ଷା କରିବା, ଦୁର୍ନୀତି ଓ ଅନ୍ୟାୟ ବିରୁଦ୍ଧରେ ସଚେତନ ରହିବା ଏବଂ ଏକ ସମୃଦ୍ଧ, ସଶକ୍ତ ଓ ବିକଶିତ ଭାରତ ଗଠନରେ ନିଜର ଅବଦାନ ରଖିବା। ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ଆମର ସମସ୍ତ ବୀର ଶହୀଦମାନଙ୍କୁ ପୁନର୍ବାର ଶତ ଶତ ପ୍ରଣାମ ଜଣାଉଛି ଏବଂ ସମସ୍ତଙ୍କୁ 80ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ବନ୍ଦେ ମାତରମ୍। ଜୟ ହିନ୍ଦ, ଜୟ ଭାରତ।